ବାହାଘର ଆଗରୁ ରୋଷେଇ ଶିଖିବାର ଆଜି ହେଉଛି ପୁରା ଡେ 14। ଆଜି ଜଲ୍ଦି ଉଠିକି ଫୁଲ ତୋଳି ନେଇ ଆସିଥିଲି। ପୂଜା ସାରିକି ମୁଁ ଜଲ୍ଦି ଜଲ୍ଦି ମୁଁ ମୋ ଡ୍ରିଙ୍କସ୍ ନେବା ସହିତ ମୁଁ ମୋ କାମ ବି ସାରି ଦେଇଥିଲି। ଦିଦି କହିଲା କି ଆଜି ତୁ ଶିଖିବୁ ଆମ୍ବ ପଡ଼ିକି ମାଛ ତରକାରୀ। ମାଛ ସବୁକୁ ତ ସେ ବହୁତ ଭଲସେ ଭାଜି ଦେଇଥିଲା। ମୁଁ ଏଠି ଆଳୁକୁ ଭଲସେ ଭାଜି ନେଇଗଲି। ସେଥିରେ ଟିକେ ଲୁଣ ହଳଦୀ ପକାଇକି ସେଥିରେ ଦିଦି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୋରିଷ ମସଲାକୁ ଆଡ଼୍ କରିଦେଇଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ବହୁତ ଭଲସେ କଷି ଦେଇଥିଲି। ଦେଖନ୍ତୁ, ଆଜି ସୁନ୍ଦର ଦେଖାଯାଉଛି ନା ମାଛ ଗୁଡ଼ିକ ସବୁ? ମସଲା ଗୁଡ଼ିକୁ ଭଲସେ ଟିକେ କଷି ସାରିଲା ପରେ ପାଣି ଦେଇକି ଭଲସେ ଫୁଟେଇ ଦେଇଥିଲି। ଯେହେତୁ ସୋରିଷ ମସଲା ବହୁତ ଶୀଘ୍ର ହେଇଗଲା, ସେଥିରେ ମାଛ ପକାଇ ସାରିଲା ପରେ ଆଉ ଟିକେ ଭଲସେ ଫୁଟିବା ପାଇଁକା ତାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟି ଆସିଥିଲା। ଫୁଟି ସାରିଲା ପରେ ସେଥିରେ ମୁଁ ଟିକେ ଆମ୍ବ ଗୁଡ଼ା ପକାଇକି ତାକୁ ପୁଣି କିଛି ସମୟ ଫୁଟିବାକୁ ଛାଡ଼ି ଦେଇଥିଲି। ଲାଷ୍ଟରେ କିଛି ଧନିଆ ପତ୍ର ପକାଇଲା ପରେ ରେଡ଼ି ହେଇଗଲା ଆମ୍ବ ପଡ଼ିକି ମାଛ ତରକାରୀ। ଆପଣମାନେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ମୋତେ ଆଉ କେଉଁ କେଉଁ ରେସିପି ଶିଖିବା ନିହାତି ଦରକାର। ରହିଲି, ଜୟ ଜଗନ୍ନାଥ।